ଜୟ ଜଗନ୍ନାଥ ପିଲାମାନେ, ମୁଁ ମଧୁସ୍ମିତା, ଲର୍ନ ୱିଥ୍ ମଧୁସ୍ମିତା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ବିଷୟ ଉଦ୍ବୋଧନ ବିଷୟର ପ୍ରଶ୍ନ ଉତ୍ତର ଦେଖିବା। ଉଦ୍ବୋଧନ କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଏହି କବିତାଟି କବିଙ୍କ ଅର୍ଘ୍ୟଥାଳି ପୁସ୍ତକରୁ ଆସିଅଛି। 1 ନମ୍ବର, କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ଉତ୍ତର ହେଉଛି ସୂର୍ଯ୍ୟ କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ଖ, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ଉଦ୍ବୋଧନ କବିତାରେ କବି ମହୁମାଛି ବିଷୟରେ କହିଛନ୍ତି ଯେ ମଧୁ ସଞ୍ଚୟ କରିବାର ଅଭିଳାଷ ରଖି ମହୁମାଛି ବହୁ ଦୂର ବନ ପର୍ବତରୁ ଉଡ଼ି ଯାଇଥାଏ। ଗ, ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି? ପିମ୍ପୁଡ଼ି ଠାରୁ ଆମର ଶ୍ରମଶୀଳତା ଓ ସଞ୍ଚୟ ମନୋବୃତ୍ତି ଶିଖିବାର ଅଛି। ଘ, ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଜାତିର ଉନ୍ନତି ସାଧନ ପାଇଁ କବି ଆଳସ୍ୟକୁ ବର୍ଜନ କରିବା ସହିତ ମାତୃଭାଷାର ଉନ୍ନତି ସାଧନ କରିବାକୁ କହିଛନ୍ତି। ଏହା କୁହାଯାଇଛି। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। କେଉଁମାନଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଛି? ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏହା ମାତୃଭାଷା ପ୍ରତି ଉଦାସୀନ ଥିବା ବ୍ୟକ୍ତି, ମାତୃଭାଷାର ଉନ୍ନତି ପାଇଁ ଚେଷ୍ଟା କରୁନଥିବା ଓଡ଼ିଆ ଜାତିକୁ କୁହାଯାଇଛି। ନେକ୍ସଟ, ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ଶୋଇ ରହିଥିବା ସିଂହକୁ ଉପବାସ ରହିବାକୁ ପଡ଼ିଥାଏ, କାରଣ ଛୋଟିଆ ପିମ୍ପୁଡ଼ିଟିଏ ସେ ନିଜ ଆହାର ପାଇଁ ଦୂରକୁ ଯାଇ କଷ୍ଟ କରିଥାଏ। ନିଜ ପାଇଁ ସେ ନିଜେ ଆହାର ସଂଗ୍ରହ କରିଥାଏ। ଏପରି ଯଦି ସିଂହଟି ନିଜେ ନିଜ ଆହାର ପାଇଁ କଷ୍ଟ ନ କରିବ, ତେଣୁ ତା ପାଟିରେ ଆହାର ଆସି ବସିଯିବ ନାହିଁ। ସେ ବଳଶାଳୀ ହେଲେ ମଧ୍ୟ ତାକୁ ନିଜ ଆହାର ସଂଗ୍ରହ କରିବାକୁ ପଡ଼ିଥାଏ। ଯଦି ସେ ଆହାର ସଂଗ୍ରହ ନ କରୁଛି, ଶୋଇ ରହିବ, ତାହେଲେ ସେ ଉପବାସରେ ହିଁ ରହିବ। ନେକ୍ସଟ କ୍ୱେଶ୍ଚିନ୍, ଖ, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ? ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ ହେଉଛି ମଣିଷର କୌଶଳ ଜ୍ଞାନ। ମଣିଷ କୌଶଳ ଜ୍ଞାନର ପ୍ରୟୋଗ କରି ବଳଶାଳୀ ଜନ୍ତୁମାନଙ୍କୁ ମଧ୍ୟ ଆୟତ୍ତ କରିପାରିଛି। ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ମଣିଷର ଉନ୍ନତି ସହିତ ଭାଷାର ବିଭିନ୍ନ ସମ୍ପର୍କ ରହିଛି, କାରଣ ଭାଷା ଜ୍ଞାନ ଦ୍ୱାରା ମଣିଷ କୁଶଳୀ ହୁଏ ଓ ସହଜରେ ଅନ୍ୟକୁ ଆୟତ୍ତ କରିପାରେ। କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? ନିଜ ମାତୃଭାଷାର ଉନ୍ନତି ପାଇଁ ଆମ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା। ଏହାଦ୍ୱାରା ଆମେ ମଧ୍ୟ ଉଚ୍ଚ ସ୍ଥାନ ଲାଭ କରିପାରିବା। ମାତୃଭାଷାର ଉନ୍ନତି ହେଲେ ସମ୍ମାନ ବୃଦ୍ଧି ହୋଇଥାଏ। ତେଣୁ ମାତୃଭାଷାର ସ୍ୱାଭିମାନ, ସୁରକ୍ଷା ଓ ଉନ୍ନତି ପାଇଁ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା ଦରକାର। କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ମାତୃଭାଷାର ଉନ୍ନତି କରିବା ସହିତ ଶୁଭ କର୍ମପଥରେ ଅଗ୍ରସର ହେବାକୁ କବି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଆଳସ୍ୟ ପରାୟଣତା ପରିହାର କରିବାକୁ ସେ ପ୍ରେରଣା ଦେଇଛନ୍ତି। ପିଲାମାନେ, ଏଇଠି କ ସ୍ତମ୍ଭରେ କିଛି ପଦ, ଖ ସ୍ତମ୍ଭରେ କିଛି ପଦ ଦିଆଯାଇଛି। ତ ତମମାନଙ୍କୁ କ ସ୍ତମ୍ଭ ଆଉ ଖ ସ୍ତମ୍ଭରେ ଲେଖା ହେଇଥିବା ଉପଯୁକ୍ତ ଧାଡ଼ିକୁ ଯୋଗ କରି କବିତାଟିକୁ ସଜାଡ଼ିକି ଲେଖିବାକୁ ପଡ଼ିବ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ତ ତାର ପରପଦଟି ହେବ ତାକୁ ବାନ୍ଧି ନର ପ୍ରକାଶି କୌଶଳ। ତାପର ପଦଟି ଅଛି କୌଶଳ ଜନକ ଜ୍ଞାନ ଅଟେ ସିନା। ତ ତାର ଠିକ୍ ପଦଟି ହେବ ଜନମି ନପାରେ ଜ୍ଞାନ ଭାଷା ବିନା, ଭାଷା ଯୋଗୁ ସିନା ଦମି ଜୀବଗଣ। ତ ତାର ଠିକ୍ ପଦଟି ହେବ ମାନବ କରଇ ବିଶ୍ୱେ ରାଜପଣ। ତାପରେ ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ। ତାର ଠିକ୍ ପଦଟି ହେବ କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ତାପରେ କୋଶ୍ଚିନ୍ ପିଲାମାନେ, ଏ କୋଶ୍ଚିନ୍ରେ କିଛି ଶବ୍ଦ ଦେଇଛି, ତାର ଗଦ୍ୟ ରୂପ କରିବା ପାଇଁ କହିଛି। ମୌନ, ତାର ଗଦ୍ୟ ରୂପ ହେଉଛି ମୌନ। ନ୍ୟୁନ, ତାର ଗଦ୍ୟ ରୂପ ହେଉଛି ନ୍ୟୁନ। ତାପରେ ଦୁଆର, ତାର ଗଦ୍ୟ ରୂପ ଦ୍ୱାର। ଜନମି, ତାର ଗଦ୍ୟ ରୂପ ଜନ୍ମି। ପିଲାମାନେ ପାର୍ଟ 1 ଦେଖିଲେ, ତ ମୁଁ କିଛି ସମୟ ପରେ ପାର୍ଟ 2 ବି ମଧ୍ୟ ନେଇ ଆସିବି। ଆଶା କରୁଛି ଏଇ ଉତ୍ତର ଗୁଡ଼ିକ ତୁମମାନଙ୍କୁ ବୁଝିବା ପାଇଁ ସହଜ ହେଇଥିବ।